ସୁଭଦ୍ରା ଯୋଜନା ନୂଆ ଲିଷ୍ଟ ଆସିଗଲା। ଦେଖନ୍ତୁ, ଯେଉଁମାନେ ନଭେମ୍ବର ଡିସେମ୍ବର 25 ତାରିଖରେ ବଡ଼ଦିନରେ ସୁଭଦ୍ରା ଟଙ୍କା ପାଇବେ, ସେମାନଙ୍କର ଗୋଟେ ଲିଷ୍ଟ ଆସିଗଲା, ପ୍ରୋଭିଜନାଲ ଲିଷ୍ଟ। ଏମିତି ଗୋଟେ ଲିଷ୍ଟ ଆସିବ। ଯେଝା ପଞ୍ଚାୟତ ଯିଏ ଆପଣ ଦେଖିପାରିବେ, ନିଜ ବ୍ଲକ ଆଉ ଜିଲ୍ଲା ଦେଇକରି ଦେଖିପାରିବେ। ତେଣୁ ଏଇଟା ଆଜି ନୂଆ କରି ଆଡ଼୍ ହୋଇଛି। ପ୍ରାୟ ସମସ୍ତ ଜିଲ୍ଲା ପାଖାପାଖି ଆସିଗଲାଣି, କିଛି କିଛି ଜିଲ୍ଲା ବାକି ଅଛି। ତେଣୁ ଆପଣ କ'ଣ କରିବେ? ସୁଭଦ୍ରା ପୋର୍ଟାଲ ଯେତେବେଳେ ଖୋଲିବେ, ସୁଭଦ୍ରା ପୋର୍ଟାଲ ସବା ତଳକୁ ଯିବେ। ଯେମିତି ଆଗକୁ ଆପଣ ଯୋଗ୍ୟ ଅଯୋଗ୍ୟ ଲିଷ୍ଟ ଦେଖୁଥିଲେ, ବର୍ତ୍ତମାନ ସେଇଠି ଆପଣମାନେ ଗୋଟେ ଆସି ପ୍ରୋଭିଜନାଲ ଲିଷ୍ଟ, ମାନେ ଆପଣମାନେ 25 ତାରିଖ ଯେଉଁମାନେ ପାଇବେ ସେମାନଙ୍କ ନାଁଟି ଅଛି। ସବା ତଳକୁ ଯିବେ ହେରି। ଏଇଠି ଅଭିଯୋଗ, ନିର୍ଦ୍ଦେଶାବଳୀ ସବୁ ଅଛି। ହିତାଧିକାରୀ ତାଲିକା ଯେଉଁ ଅଛି, ବର୍ତ୍ତମାନ ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଏଠି ଦୁଇଟି ଲିଷ୍ଟ ବର୍ତ୍ତମାନ ଦେଖିବ। ପ୍ରଥମେ ଗୋଟେ ଲିଷ୍ଟ ଦେଖାଉଥିଲା, ବର୍ତ୍ତମାନ ଦୁଇଟି ଲିଷ୍ଟ ଦେଖାଉଛି। ଏଠି ହିତାଧିକାରୀ ତାଲିକା, ଆଉ ଗୋଟେ ହେଉଛି ଅସ୍ଥାୟୀ ହିତାଧିକାରୀ ତାଲିକା। ଅସ୍ଥାୟୀ କାହିଁକି ନା କିଛି ଲୋକଙ୍କର ଫର୍ମ ଯେଉଁ ରିଜେକ୍ଟ ହୋଇଥିଲା ଆପ୍ରୁଭ୍ ହେଉଛି, ଆଉ କିଛି ଲୋକଙ୍କର ପାଇନ୍ତି ସେମାନଙ୍କର ରିଜେକ୍ଟ ହେଉଛି। ତେଣୁ ଏଇଟା ଅସ୍ଥାୟୀ। ଅସ୍ଥାୟୀ, କିନ୍ତୁ ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନଙ୍କ ପାଇଁ ସ୍ଥାୟୀ। ସେମାନେ ବି ଏଥିରେ ନାଁ ଯଦି ଥିବ, ସେମାନେ ଏଇ 25 ତାରିଖରେ ସୁଭଦ୍ରା ଟଙ୍କା ପାଇଯିବେ। ତେଣୁ ଆପଣ ଏଇଠି ତଳକୁ ଯିବେ। ଏଥର ଅସ୍ଥାୟୀ ହିତାଧିକାରୀ ତାଲିକା। ବର୍ତ୍ତମାନ ଏଇଠି ଆପଣଙ୍କ ଜିଲ୍ଲାଟାକୁ ଚୟନ କରନ୍ତୁ। ଆପଣଙ୍କ ଜିଲ୍ଲାଟାକୁ ଏଇଠି ଦେବେ, କେଉଁ ଜିଲ୍ଲା ଆପଣଙ୍କର। ଓଡ଼ିଶାରେ 30ଟା ଜିଲ୍ଲା, କେଉଁ ଜିଲ୍ଲା ଆପଣଙ୍କର ସେଇ ଜିଲ୍ଲାଟା ବର୍ତ୍ତମାନ ଏଇଠି ସିଲେକ୍ଟ କରିବେ। ଯେମିତି ମୁଁ ସିଲେକ୍ଟ କରୁଛି ଆମ ପଞ୍ଚାୟତ ପୁରୀ ଜିଲ୍ଲାରେ, ତେଣୁ ପୁରୀ ସିଲେକ୍ଟ କରୁଛି। ତଳକୁ ତଳକୁ ଯିବେ, ଯେଉଁଠି ଆପଣଙ୍କର ପଡ଼ିବ ସେଇଠି। ତାପରେ ଆସିଲା ବ୍ଲକ। ପୁରୀ ସଦର ଅଛି, ଟାଉନ୍ ଅଛି। ତେଣୁ ଆପଣ ଯଦି ସଦର ହେଉଥିବ ଗ୍ରାମ ପଞ୍ଚାୟତ, ଟାଉନ୍ ହେଲେ ମ୍ୟୁନିସିପାଲିଟି। ତେଣୁ ଆପଣ ପୁରୀ ସଦର। ତାରେ ସଦର ହେଲେ ଗ୍ରାମ ପଞ୍ଚାୟତ, ଯଦି ଟାଉନ୍ ହେଲା ମ୍ୟୁନିସିପାଲିଟି, ୱାର୍ଡ଼ ଦେବେ। ତେଣୁ ଆପଣ ଗ୍ରାମ ପଞ୍ଚାୟତକୁ ଏଇଠି ବର୍ତ୍ତମାନ ସିଲେକ୍ଟ କରିବେ। ଆପଣଙ୍କ ଗ୍ରାମ ପଞ୍ଚାୟତ ଆରି ଭିତରେ ଦେଖିବେ, ସେଇ ବ୍ଲକ ଭିତରେ ଆପଣଙ୍କର ଗ୍ରାମ ପଞ୍ଚାୟତ, ଏଇଟା ଆପଣ ବର୍ତ୍ତମାନ ସିଲେକ୍ଟ କରନ୍ତୁ। ତାପରେ ଆସିବ, ହେଲା ପରେ ଆପଣ ମାରିବେ ଦେଖନ୍ତୁ। ଦେଖନ୍ତୁ ମାରିଲା ପରେ ଲିଷ୍ଟଟି ଆସିବ। ଦେଖନ୍ତୁ, ଆସିଲେ ତଳକୁ ଏଥର ଦେଖନ୍ତୁ, ଗ୍ରାମ ପଞ୍ଚାୟତ କେଉଁ ଦିନ ତାଲିକାଟା ଆସିଛି, କେଉଁମାନେ ଯୋଗ୍ୟ ପାଇବେ। ଅସ୍ଥାୟୀ ଯୋଗ୍ୟ ଆଉ ଗୋଟେ ଅସ୍ଥାୟୀ ଅଯୋଗ୍ୟ, ଦୁଇଟା ଲିଷ୍ଟ ଆସି, ମାନେ ଅଯୋଗ୍ୟରେ ଅଛନ୍ତି ସେମାନଙ୍କୁ ଯୋଗ୍ୟ ହୋଇପାରନ୍ତି, ଯୋଗ୍ୟ ଲିଷ୍ଟରେ ଅଛନ୍ତି ସେମାନେ ଅଯୋଗ୍ୟ ହୋଇପାରନ୍ତି। ତେଣୁ ଏଇଟା ପ୍ରୋଭିଜନାଲ, ଅସ୍ଥାୟୀ, କିନ୍ତୁ ଏଇଟା ପ୍ରାୟ 90% ଫାଇନାଲ। ତେଣୁ ଏଇଥିରେ ଯଦି ଆପଣଙ୍କ ନାଁ ଅଛି, ତାହେଲେ ଆପଣମାନେ ଏଇଟା କ୍ଲିକ୍ କଲେ ଗୋଟେ PDF file ଏମିତି ଖୋଲିବ। ଏଇ PDF ଫାଇଲ୍ରେ ଦେଖିବେ ଆପଣଙ୍କର ନାଁଟି ଅଛି କି ନାହିଁ। ଯଦି ଅଛି, ତାହେଲେ ଆପଣ ଏଇ 25 ତାରିଖ ସୁଭଦ୍ରା ଟଙ୍କା ପାଇବାକୁ ଯୋଗ୍ୟ। ଯଦି ନାହିଁ, ତାହେଲେ ଆପଣମାନେ ଗୋଟେ ଅଭିଯୋଗ ଦେବେ। ଅଭିଯୋଗ ଦେବେ ଯେ ମୁଁ ଯୋଗ୍ୟ, ମୋର ସମସ୍ତ ଡକୁମେଣ୍ଟ ଠିକ୍ ଅଛି, ତେଣୁ ମୁଁ ସୁଭଦ୍ରା ଟଙ୍କା ପାଇବାକୁ ହକଦାର। ତେଣୁ ସେଇ ଏଇଠି କ'ଣ କରିବେ, ସେ ଲେଖି ଆପଣଙ୍କର ଗୋଟି ଗୋଟି ଡିଟେଲ୍ ଚେକ୍ କରିକିରି ଆପଣଙ୍କୁ ସୁଭଦ୍ରା ଟଙ୍କା ଦେବେ। ତେଣୁ ଏ ନୂଆ ଲିଷ୍ଟ ଆସିଛି, ତେଣୁ ଏଇଟା ଆପଣ ଚେକ୍ କରନ୍ତୁ। ନିଜ ମୋବାଇଲରେ ହୁଅନ୍ତୁ କି ଯେକୌଣସି ମୋବାଇଲରେ ଚେକ୍ କରନ୍ତୁ। ଆପଣମାନେ ଏଇଠି ଆପଣଙ୍କ ଷ୍ଟାଟସ୍ ଦେଖି ଜାଣିପାରିବେ, ଆପଣଙ୍କର ଲିଷ୍ଟ ନାଁ ଅଛି କି ମଧ୍ୟ ଦେଖିପାରିବେ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।